नमस्कार मॉर्निंग वॉच को स्वागत हूं बिस्मी प्रथम देखि नबा हेडलाइंस कंपुची पिपिली मैदान आज आरंभ हेबो प्रचार बीजेपी रो 30 स्टार प्रचारक तालिका प्रस्तुत 24 नंबर जोन रु कैंपेनिंग आरंभ करिवो बीजेडी एप्रिल 17 हेबो निर्वाचन आज सरिबो सरकारी डेडलाइन पूरण हेबो त प्रतिश्रुति मार्च 31 सुधा पंजीकृत सबु चासी को धान किणबा को कहिथिले राज्य सरकार एबे भी मंडी रे पड़ी रही 280,000 चासी को धान विधानसभा प्रश्न करे प्रताप सौम्य मुहामुही जल प्रकल्प रे बाहर ठिकादार को काम देबा को नै उद्वेग मंत्री को उत्तर को नै प्रश्न उठाइले सौम्य कहिले सरकार को मापदंड रे राज्य लोकन को मिलुनी काम जाजपुर रे सर्वेश्वर बेउरा को आक्रमण घटना विवाद रे टीम पीआर राहुल एतला कपिरु के भली कटिला विधायक प्रणव बलवंत राय को ना 3 दिन बीतीथिले भी नो एक्शन गृह रे भी उठला प्रसंग पुणि विवाद रे प्रमिला मल्लिक बीजेडी नेतांक ना रे माळो माळो अभियोग हेले निज दल सब विधायक को क्लीन चिट देछते सरकारी दल मुख्य सचेतक तातिरु नहीं निस्तार आसंता 3 दिन जाए जारी रहिबो ग्रीष्म प्रभाव 44 डिग्री सह गतकाली बारीपदा पलटला विश्वर उत्तप्त सहर 40 डिग्री ऊपर राज्यर 16 सहर तापमात्रा आज पिपिली उपनिर्वाचन आरंभ हेबो प्रचार गतकाली नामांकन पत्र दाखल शेष दिन थिला शेष दिन में बीजेडी और कांग्रेस प्रार्थी नामांकन पत्र दाखल करछन्ते आज नामांकन पत्र गुड़िकर जांच एवं 3 तारीख रे प्रार्थी पत्र प्रत्याहार शेष दिन रहिछे गतकाली बीजेपी पक्षर स्टार प्रचारक तालिका घोषणा करा जायछि एजे बीजेडी किंबा कांग्रेस पक्षर स्टार प्रचारक तालिका प्रस्तुत होइनाय पिपिली रे एप्रिल 17 तारीख रे निर्वाचन हेबो निर्वाचन लागि चलित मास मार्च 23 रे विज्ञप्ति प्रकाश पाइथिला मे मास 2 तारीख रे वोट गणति सह फल प्रकाश पाइबो आज सरिबो डेडलाइन हेले धान उठिलानी मुख्यमंत्री मंत्री का प्रतिश्रुति हला पानी रगार सरकार कहिथिले मार्च 31 सुधा रजिस्ट्रेशन करथबा सब चासी को धान किणा हेबो डेडलाइन सरिबा को बसथिबा बेले आहुरी 280,000 चासी सेमानक धान बिकि पारि नाहंती जहाँ को नहीं असंतोष बढ़िबार लगे एपटे विभागीय मंत्री रणेन्द्र प्रताप को बाहास्फोट पदार पड़छ बाहापिया मंत्री रणेन्द्र प्रताप स्वाई 31 तारीख पर्यंत राज्य रे धान किणा कार्यक्रम जारी रहिबो आपण माने देखिबे गत खरीफ तुलन चलित खरीफ रे 25% नाममात्र चाषी और 20% अधिक क्षुद्र चाषी सरकार को धान विक्रय कर सारे एवं यह प्रक्रिया जारी रही कहिले 31 मार्च सुधा सबु चाषी किणा हेबो धान एबे भी 280,000 चाषी धान पड़ी मंडी 150 दिन रे किणिले प्राय 12,00,000 चाषी धान डेडलाइन सरीजिब हेले धान किणा सरिबनी मंत्री कहिले मुख्यमंत्री भी प्रतिश्रुति देले हेले पूर्णी प्रतारित हेले चासी आउ पदारे पड़गला करितकर्मा मंत्री का बाहापिया कथा सरकारी व्यवस्था अनुसार नवेम्बर 1 रु आरंभ होइथिला धान किणा प्रक्रिया धान बिकिबा को रजिस्ट्रेशन करिथिले राज्यर 14,72,495 चासी विभिन्न समय धान बिक्री अव्यवस्थार चित्र आसला विरोधी घेरिले सरकार को बीजेपी नवीन निवास को जाई मुख्यमंत्री को भेटिला मुख्यमंत्री भी प्रतिश्रुति देले सबु चाषी धान किणा हेबो हेले नजर पकांतु ए सरकारी तथ्य उपरे धान किणा सरिबो मार्च 31 रे आउ मात्र गोटिए दिन हेले वर्तमान सुधा आहुरी 280,000 चाषी अपेक्षा करिछंती धान बिक्री करिबाकु आउ चिंताजनक चित्र आसुछि मुख्यमंत्री जिला गंजाम रु गंजाम 1,37,170 चाषी धान बिक्री पर रजिस्ट्रेशन करते हेले बिकिंट 96,000 चाषी एवं भी मंडी में पड़ रही धान आउ चिंतार चाषी मूल्यपाति मत दे पार्न घरे उपवास भाया रोच ये जो सरकार जो आम जो अनुरोध करूँ थाड़ी भिक मांगे आल जो चाष कम कर सरकार कौन कौ कि तो शुणी धान नेला आर साल धान ना 5 kg ना काट ना हेले आम देलु आ कौन करू कानू पका देलु इमें के कष्ट पड़ी आम दे सरकार कह धाड़ी धाड़ी रुह धान बेस फसल कर कितु धान आ नेबार कथा किए कहना सरकार के कहू
ସେ ହଁ ନେବି ବୋଲୁଛି ନେଉନି ଓଭର ହେଇଗଲା ପରେ ଗଲିମ ରହିଲେ ଓଭର ହେଇଗଲା କ'ଣ ନେଉନି ନା ତୁମେ ଡେଟ୍ ପଳେଇଲାଣି କେତେ ଧାନ ଅମଳ ହେଇଛି ଧାନ 170 ବସ୍ତା ଆଜ୍ଞା ହେଇଛି 21 ହେଇଗଲା ଫେବୃଆରୀ ଜାନୁଆରୀ 21 ଫେବୃଆରୀ 21 ହେଇଗଲା ଗଲି ବେଳା ନାହିଁ ତୁମର ଡେଟ୍ ମୁଁ ଡେଟ୍ ହେଲେ ମୋର ଦୋଷ କି ତୋ ପାଖକୁ 500 ଧାଇଁଗଲାଣି ମୁଁ ବୁଢ଼ା ଲୋକ ଆଇପାରିବାକୁ ନେଇ ଗାଡ଼ି ଅଟୋ ଭିଡ଼ କରି ଆସି ଆଉ ନେଲୁ ଡେଟ୍ ହେଲେ ବେଳେ ଆଉ ଦିଆ ତୁମ ଧାନ ଦିଆ ନାହିଁ ଧାନ ମଣ୍ଡି ପାଇଁ ଯେଉଁ ଟୋକେନ୍ ଦେଇଛନ୍ତି ସେ ଟୋକେନ୍ର ଅବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଟୋକେନ୍ ଗୁଡ଼ାକ ଲାପ୍ସ ହେଲାଣି ବହୁତ ଚାଷୀ ଅସନ୍ତୁଷ୍ଟ ସେମାନେ ବକେୟା ଅବସ୍ଥାରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ସାରିଲାଣି ଏବଂ ଚାଷୀ ଚାଷ କାମକୁ ଓହରି ଯାଇ ଦାଦନ ଖଟିବା ପାଇଁ ମଧ୍ୟ ବହୁତ ଚାଷୀ ଆଗେଇ ଯିବା ପାଇଁ ବାହାରିଲେଣି ଏଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଏହି ଟୋକନ ବ୍ୟବସ୍ଥାର ସୁବନ୍ଦୋବସ୍ତ କରନ୍ତୁ ଆଉ ଟୋକନକୁ ସକ୍ରିୟଶୀଳ କରାନ୍ତୁ କେବଳ ଗଞ୍ଜାମ ଜିଲ୍ଲା ନୁହେଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିତ୍ର ସମାନ ସବୁ ସ୍ଥାନରେ ଏବେ ବି ମଣ୍ଡିରେ ପଡ଼ିଛି ଧାନ ବି ଟୋକନ ଏବେ ଯାକ ଝାରସୁଗୁଡ଼ା ଜିଲ୍ଲାରେ ସାର୍ ପ୍ରାୟ 18,517 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛି ଭେରିଫାଏ କରିକି ରେଜିଷ୍ଟ୍ରେସନ୍ କରିଛନ୍ ଦୁଇ ନମ୍ବର ହେଲା ଆମର ପ୍ରାୟ 16,399 ଜଣଙ୍କର ଚାଷୀଙ୍କର ଧାନ ବିକ୍ରି ସରିଛି ଆଉ ଆମର 2,022 ଲୋକଙ୍କ ଟୋକନ ଲେଫ୍ଟ ସିକିରି ପଡ଼ି ରହିଛି ପ୍ରଶାସନର ଯେତେ ଦ୍ୱାରସ୍ଥ ହେଲେ ବି ସେ ଟୋକନ ଗୁଡ଼ାକ ରିଜେନେରେଟ୍ ନେବା ତ ସେ 2,200 ଲୋକ ଆଜ୍ଞା ଧାନ କେମିତି ବିକିବେ ଗୋଟେ ଦିନ ଭିତରେ ଆଉ ସମ୍ଭବ ନୁହେଁ ଯଦ୍ୱାରା କି ଚାଷୀ ବିକ୍ରି କରିପାରିବେନି ଆଉ ଏମାନେ କହୁଛନ୍ତି ଖାଲି ଫେକ୍ ଚାଷୀ ଏ ଚାଷୀମାନଙ୍କୁ ପ୍ରତାରଣା ଦେଉଛନ୍ତି ଫେକ୍ ଚାଷୀ ଆଉ କେଉଁଠୁ ହେଲେ ନିଜେ ତ ତାମାନେ ପ୍ରଶାସନ ଯାଇକରି ଭେରିଫିକେସନ୍ କରିଲା ଏଇ 8-10 ଦିନ ପୂର୍ବରୁ ଭେରିଫିକେସନ୍ କରିକିରି ଆଣିଲା ପରେ ବି ଚାଷୀକୁ ଠିକ୍ ଉଚିତ ହିସାବରେ ଧାନ ବିକ୍ରି କରିପାରୁନି ସବୁବେଳେ ଚାଷୀକୁ ପ୍ରତାରଣା ଦିଆଯାଉଛି 150 ଦିନରେ ପ୍ରାୟ 12 ଲକ୍ଷ ଆଉ ମାତ୍ର ଗୋଟିଏ ଦିନରେ କେମିତି ହେବ 2,80,000 କାହିଁକି ସବୁ ଚାଷୀଙ୍କ ଠାରୁ କିଣାଗଲା ନାହିଁ ଧାନ କାହିଁକି ସେମାନଙ୍କୁ ପ୍ରତାରିତ କରାଗଲା କେଉଁ ଆଧାରରେ ସରକାର କହିଲେ ସବୁ ଚାଷୀଙ୍କ ଠାରୁ ଧାନ କିଣା ହେବ ଚାଷୀଙ୍କୁ ପ୍ରତାରଣା ପାଇଁ ଦାୟୀ କିଏ ଏବେ ସେମାନଙ୍କ ଧାନ କିଣିବ କିଏ ନା ଜାଣିଶୁଣି ଦଲାଲଙ୍କୁ ମାଲାମାଲ କରିବା ପାଇଁ ଏ ପ୍ରକ୍ରିୟା ନା ଇଏ ବାହାପିଆ ମନ୍ତ୍ରୀଙ୍କ ବାହା ସ୍ପୋର୍ଟ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ନୟାଗଡ଼ ବହୁଚର୍ଚ୍ଚିତ ପରି ମାମଲାରେ ନୂଆ ମୋଡ଼ ଫୌଜଦାରୀ କାର୍ଯ୍ୟବିଧି ସଂହିତାର 164 ଧାରାରେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସେମାନଙ୍କର ଜମାନବନ୍ଦୀ ଲିପିବଦ୍ଧ କରିବା ପାଇଁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ସ୍ୱତନ୍ତ୍ର ପିଟିସନ୍ ଦାୟର କରିଛନ୍ତି ପରିର ବାପା ମା ଅନ୍ୟପକ୍ଷେ ପିଟିସନ୍ର ନକଲ ମୁଦଲା ସରୋଜ ସେଠୀଙ୍କ ଓକିଲ ଏବଂ ସରକାରୀ ଓକିଲଙ୍କୁ ପ୍ରଦାନ କରାଯିବା ପରେ ଅତିରିକ୍ତ ଜିଲ୍ଲା ଦୋରା ଜଜ୍ ତଥା ଚିଲ୍ଡ୍ରେନ୍ସ କୋର୍ଟ ଜଜ୍ ପିଟିସନ୍କୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସରକାରୀ ଓକିଲ ଏଥିରେ ପ୍ରତିବାଦ କରିବାରୁ ଏହି ପିଟିସନ୍ ଉପରେ ପରବର୍ତ୍ତୀ ଶୁଣାଣି ପାଇଁ 19 ଏପ୍ରିଲକୁ ଦିନ ଧାର୍ଯ୍ୟ କରାଯାଇଛି ଅଭିଯୋଗକାରୀଙ୍କ 164 ଧାରାରେ ଜମାନବନ୍ଦୀ ଲିପିବଦ୍ଧ ନ କରାଯାଇ ତରବରିଆ ଭାବେ ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ପକ୍ଷରୁ କିଭଳି ମୁଦଲା ବିରୋଧରେ ଅଭିଯୋଗ ଫର୍ଦ୍ଦର ଦାଖଲ କରାଗଲା ବୋଲି ଆଇନଜୀବୀ ରଞ୍ଜିତ ଦାସ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପରି ମକଦ୍ଦମାରେ ଯେଉଁ ଏସ୍ଆଇଟି ତଦନ୍ତ କଲେ ଏବଂ ନୟାଗଡ଼ ପୋଲିସ ବି ତଦନ୍ତ କରିଥିଲେ ସେଥିରେ ଇତଲାକାରୀ ଯିଏ ପରିର ବାପା ତାଙ୍କର 164 ଧାରାରେ ତାଙ୍କର ଜମାନବନ୍ଦୀ ରେକର୍ଡ ହେଲା ନାହିଁ କାରଣ ଯେହେତୁ ଏଇଟା ଗୋଟେ ଧର୍ଷଣ ଏବଂ ପୋକ୍ସୋ କେସ୍ ସେଥିରେ 164 ଧାରାରେ ଭିକ୍ଟିମ୍ ପୀଡ଼ିତାଙ୍କର ଜମାନବନ୍ଦୀ ରେକର୍ଡ କରାଯିବା କଥା ଏବଂ ଜଣେ ମାଜିଷ୍ଟ୍ରେଟ୍ଙ୍କ ଦ୍ୱାରା ତାହା ଲିପିବଦ୍ଧ ହେବା କଥା 164 ଧାରା CRPC ର 164 ଧାରାରେ କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରାଗଲା ନାହିଁ ଏବଂ ଷ୍ଟେଟମେଣ୍ଟ ନ କରାଯାଇକରି ସେଥିରେ ଚାର୍ଜସିଟ୍ ଦାଖଲ କରାଗଲା ଏବଂ ଚାର୍ଜସିଟ୍ ଦାଖଲ କରାଗଲା ପରେ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ ତେଣୁ ପରିର ବାପା ଏବଂ ମା ଆଜି ମାନ୍ୟବର ନୟାଗଡ଼ ଅତିରିକ୍ତ ଜିଲ୍ଲା ଦୋରାଜ ଏବଂ ଚିଲ୍ଡ୍ରେନ୍ କୋର୍ଟଙ୍କ ପାଖରେ ଏକ ପିଟିସନ୍ ଦାଖଲ କରିଛନ୍ତି ଏବଂ ଆଇନଜୀବୀ ଭାବରେ ମୋତେ ନିଯୁକ୍ତି କରିଛନ୍ତି ଏବଂ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେ ପିଟିସନ୍ ଯେତେବେଳେ ଆମେ ଶୁଣାଣି କଲୁ ସେତେବେଳେ ସରକାରଙ୍କ ପକ୍ଷରୁ ତାଙ୍କର ଓକିଲ ତାକୁ ପ୍ରତିବାଦ କଲେ ଏବଂ ସେ ପିଟିସନ୍ ଉପରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଏବଂ 164 ଧାରାରେ ଯେଉଁ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ଏବଂ ପ୍ରକୃତର ଦୋଷୀ ଧରା ପଡ଼ିବେ ସେଇଥିପାଇଁ 164 ଧାରାରେ ଜମାନବନ୍ଦୀ ରେକର୍ଡ କରିବା ପାଇଁ ଆଜି ପରିର ବାପା ମା ଆଜି ମାନ୍ୟବର ଅଦାଲତଙ୍କ ପାଖରେ ତାଙ୍କ ପ୍ରାର୍ଥନା କରିଛନ୍ତି ନଜର ପକାଇବା ପରବର୍ତ୍ତୀ ଖବର ଉପରେ ରାଜ୍ୟରେ ଅସମ୍ଭାଳ ହେଉଛି ଗ୍ରୀଷ୍ମ ପ୍ରଭାବ ଗତକାଲି ରାଜ୍ୟର 16 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା 44.6 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ଆଗାମୀ 7 ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ ବିଭାଗ ଏହାକୁ ଦୃଷ୍ଟିରେ ରଖି 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ପ୍ରବଳ ତାତି ଏବଂ ଗୁଳିଗୁଳିକୁ ନେଇ ଅସ୍ତବ୍ୟସ୍ତ ଜନଜୀବନ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ
3-4 डिग्री अधिक रहुछि। तबे पानीपाग विज्ञान विभाग पूर्वानुमान चिंता बढ़ाए देछि। आगामी 7 दिन पई राज्य में प्रचंड ग्रीष्म लहरी लागि रहिबो बोली विभाग सतर्क कराए देछि। उत्तर एवं दक्षिण ओडिशार आभ्यंतरण जिला समेत किछि उपकूलवर्ती जिले भी ग्रीष्म प्रभाव हेबो बोली भुवनेश्वर आंचलिक पानीपाग केन्द्र पक्षर कहा जायछि। एहाक दृष्टि रखी विभाग पक्षर 20 जिला पई येलो वार्निंग जारी करा जायछि। प्रचंड ग्रीष्म प्रभाव को दृष्टि रखी सतर्क रहिबाकु सब जिलापाल मानक चिट्ठी लिखिछन्ते स्वतंत्र रिलीफ कमिशनर। एते सहित तातिकु नै लोकंकु सचेतन करिबाकु परामर्श दिया जायछि। तबे संपर्कित अधिक सूचना पई आम सहित बारीपदारु सीधासळक जोडना प्रतिनिधि रंजन दास। रंजन, तातिर वर्तमान निस्तार नाही, जे भुली भाबरे खरा होउछि, केउना केउडी जनजीवन एक प्रकार अस्तव्यस्त होइपड़ुछि। अन्यपटे 44 डिग्री सह गतकाली बारीपदा पलटिला विश्वर सबुठ उत्तप्त शहर, वर्तमान अर्थात आज स्थिति कौन रही। तबे तातिर निस्तार नहीं, प्रचंड खरा होना के बाहर को बाहर एक प्रकार मुस्किल हो पड़ुछे। तबे आसंता 3 दिन जाए जारी रहिबो एभली भावरे ग्रीष्म प्रभाव बोली जहाँ सूचना मध्य आसी। तबे 44 डिग्री सह गतकाली बारीपदा पलटिला विश्वर सबुठ उत्तप्त शहर एवं 40 डिग्री उपरे राज्यर 16 शहर तापमात्रा थिबा मध्य जहाँ सूचना रही। तबे केउना केउडी प्रबल खरा होउछि, बाहर को बाहर एक प्रकार अस्तव्यस्त हो पड़ुछे, जनजीवन उपरे हर मध्य प्रभाव पड़ुछि। तबे सीधासळख कहा जाइछि कि बाहर को बाहरिले समस्ते जो भाई भाव में हाथ में आपण पानी बोतल लेकिन जब कहीं जो भाई भाव में खरा सबुठ गत काली जो देखा 44 डिग्री सह बारीपदा थिला सबुठ विश्वर उत्तप्त शहर एवं 40 डिग्री उपर राज्यर 16 शहर तापमात्रा थी जहाँ सूचना दि जाए। राज्य असंभाल होउछि ग्रीष्म प्रभाव, गत काली राज्यर 16 शहर पारद 40 डिग्री उपर रही था जहाँ केउटा केउटे समस्त एक प्रकार चिंतार कारण थिला। 44.6 डिग्री सह बारीपदा सबुठ उत्तप्त शहर भाव परिगणित होउछि। आगामी 7 दिन में तापमात्रा आहुरी बढ़िबो बोली मध्य पूर्वानुमान करिछि पानीपाग विज्ञान विभाग। एहाकु दृष्टि रखि 20 जिला पई येलो वार्निंग जारी होउछि। प्रबल ताती एवं गुळगुळी को नै अस्तव्यस्त जनजीवन, सेपटे राज्यर अनेक स्थान में तापमात्रा स्वाभाविक ठारु 3-4 डिग्री अधिक रहुछि। तबे पानीपाग विज्ञान विभाग पक्ष एक प्रकार चिंता बढ़िछि कि आगामी 7 दिन पई राज्य में प्रचंड ग्रीष्म लहरी लागि रहिबो बोली जहाँ सतर्क सूचना दिया जाइछि। तबे उत्तर एवं दक्षिण ओडिशार आभ्यंतरण जिला समेत किछि उपकूलवर्ती जिले में भी ग्रीष्म प्रभाव हेबो बोली जहाँ पूर्वानुमान करा जाइछि। तेज प्रबल ताती होउछि, केउना केउडी बाहर को बाहर एक प्रकार मुस्किल हो पड़ुछे। जेतेबेले सकाळ 8 कि 9 हो जाउछि प्रचंड अर्थात खरार प्रकोप एते मात्रा होउछि कि बाहर को बाहर मुस्किल हो पड़ुछि। तबे जनजीवन एक प्रकार अस्तव्यस्त हो पड़ुछन्ति एवं राज्यर असंभाल होउछि ग्रीष्म प्रभाव। गतकाली राज्यर 16 शहर रे तापमात्रा जा 40 डिग्री उपर रहिथिला एवं सबुठारु उत्तप्त जदि कहबा सर्वभावे बारीपदा कालठारु जहाँ जमापड़ा और सेठे 44.6 डिग्री सह बारीपदा सबुठ उत्तप्त शहर भाव परिगणित होता जहाँ सूचना दि जाइए। पुणि थे आम सहित जोड़े आम प्रतिनिधि रंजन दास। रंजन, प्रबल खरा होना के जनजीवन एक प्रकार अस्तव्यस्त हो पड़ते सबुठ बड़ कथा 44 डिग्री सह गत काली बारीपदा पलटिला विश्वर सबुठ उत्तप्त शहर, आज स्थिति कौन रही। निश्चित पक्षे विस्मित देखु जो बारीपदार सहर अच्छी बारीपदा सहर काली देशर अर्थात भारतवर्षर सबुठ ग्रीष्म प्रभाव देश ग्रीष्म प्रधान अंचल भाव में परिगणित होती। तेरे गत काली जो तापमात्रा थी पखापाखि 45 डिग्री पखापाखि थिला कहा पारे गोटे पक्षर जो जनजीवन अच्छी सीधासलख जनजीवन अस्तव्यस्त हो पड़ते। गत काली जो गरमर हावा गोटे चलता जो गरमर लहर गोटे चलता सारा सहर लोकों मनरे गोटे वातावरण मध्य गोटे गरम उत्तप्त वातावरण सृष्टि होता। तेरे गोटे पक्ष कहुए जो गत काली बारीपदा
ସହର ଯେଉଁ ଶେଷ ମଙ୍ଗଳବାର ଥିବାରୁ ବାରିପଦା ସହରର ଅର୍ଦ୍ଧାଧିକ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ତେବେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ ସେ ଲୋକମାନେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଗଛ ଛାଇ ତଳେ ଠିଆ ହୋଇଯାଉଥିଲେ। ଯେଉଁ ଗରମ ଦାଉରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଯେଉଁ କୁହାଯାଇପାରେ ଗାମୁଛା ହେଉ କିମ୍ବା ତାଙ୍କର ଯେଉଁ କପଡ଼ା ହେଉ ମୁଣ୍ଡରେ ଘୋଡ଼େଇ ରହିଥିଲେ। ବିଭିନ୍ନ ପ୍ରକାର ସମୟରେ ଲୋକଙ୍କୁ ଦେଖିବାକୁ ମିଳିଥିଲା ଲୋକମାନେ ଗୋଟିଏ ପ୍ରକାରର ଗରମ ଦାଉରୁ ପୁରା ଆଉଟ୍ ପାଉଟ୍ ହୋଇଯାଇଥିଲେ। ତେବେ ବର୍ତ୍ତମାନ ଯାହା ଜଣାପଡ଼ିଛି ଏ ଗ୍ରୀଷ୍ମର ଯେଉଁ ପ୍ରଭାବ ରହିଛି ଇଏ ଆଗାମୀ ମଧ୍ୟ କିଛି ଘଣ୍ଟା ମଧ୍ୟ ରହିପାରେ ବୋଲି ଯାହା ପାଣିପାଗ ବିଭାଗରୁ ସୂଚନା ମିଳୁଛି। ଯେଉଁ ପ୍ରଶାସନ ଅଛି, ଯେଉଁ ଜିଲ୍ଲା ପ୍ରଶାସନ ଅଛି, ସିଏ ମଧ୍ୟ ଗତକାଲିଠାରୁ ଗୋଟିଏ ପ୍ରକାରର କୁହାଯାଇପାରେ ସାରା ସହରରେ ବୁଲି ସମସ୍ତ ତଦାରଖ କରୁଛି କିଭଳି ଭାବରେ ଲୋକମାନେ ଗରମକୁ ନ ବାହାରିବେ ସମସ୍ତଙ୍କୁ ପ୍ରବର୍ତ୍ତାଉଛି। ଗତକାଲି ମଧ୍ୟ ମାଇକ୍ରେ ଗୋଟେ ପ୍ରଚାର ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ଲୋକ ସଚେତନତା ଅବଲମ୍ବନ କରିବେ, କିଭଳି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ନିଜକୁ ସଚେତନତା ଅବଲମ୍ବନ କଲେ ଯାଇକି ଏଥିରୁ ରକ୍ଷା ପାଇପାରିବେ। ତେବେ ଯେଉଁ କଥା କୁହାଯାଉଛି ଯେ ଗରମର ଯେଉଁ କାଲି ତାତି ଯେଉଁ ଥିଲା ଲୋକମାନେ ଗୋଟିଏ ପକ୍ଷରେ କୁହାଯାଇପାରେ ସକାଳ ପାଖରୁ ତାତିର ଅନୁଭବ କରିଥିଲେ, ତେବେ ଯେଉଁ ଦିନ 12ଟା ପାଖାପାଖି ସମୟରେ ଥିଲା ସେ ଦିନ 12ଟା ସମୟରେ ଗରମ ଏତେ ପ୍ରବଳ ଥିଲା ଯେ ଲୋକମାନେ ବାହାରକୁ ବାହାରିବାକୁ ମଧ୍ୟ ଭୟ କରିଥିଲେ, ଘର ମଧ୍ୟରେ ନିଜ ଲୋକମାନେ ଘର ମଧ୍ୟରେ ରହିଥିଲେ। ତେବେ ନିତ୍ୟାନ୍ତ କାର୍ଯ୍ୟରେ ଯେଉଁମାନେ ବାହାରକୁ ବାହାରୁଥିଲେ ସେମାନେ ମଧ୍ୟ ଦେଖିବାକୁ ମିଳିଥିଲା ଯେଉଁମାନେ କି ନିଶ୍ଚିତ ପକ୍ଷରେ ଗୋଟିଏ ପ୍ରକାରର ଯେଉଁ ଗରମର ଅନୁଭୂତ ଥିଲା କାଲି ଦୋକାନ ବଜାର ଯେଉଁଠି ବି କାଲି ଦେଖିବାକୁ ଗଲେ ସମସ୍ତେ ଗୋଟିଏ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା ଗରମକୁ ନେଇକି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଆଗାମୀ ଯେଉଁ ଗରମ ରହିଛି ଏ ଗରମକୁ କିଭଳି ଭାବରେ ଲୋକମାନେ ତା ସହିତ ସମ୍ମୁଖୀନ କରିବେ ଏବଂ ତା ସହିତ କିଭଳି ଭାବରେ ନିଜକୁ ନେଇକି ଚଳିବେ ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଲୋକମାନଙ୍କ ମଧ୍ୟରେ ଏହାର ସଚେତନତା ବହୁତ ଜରୁରୀ ରହିଛି, ତାକୁ ନେଇ ପ୍ରଶାସନ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁଥିବା ଯାହା ଜଣାପଡ଼ିଛି। ତେବେ ଆଜି ଯେଉଁ ଗରମ ରହିଛି ଆଜିକା ଗରମ କିଭଳି ଭାବରେ ପରିଲକ୍ଷିତ ହେଉଛି ତାହା ମଧ୍ୟ ସମସ୍ତଙ୍କ ମନରେ ଉଦ୍ବେଗ ହୋଇକି ରହିଯାଉଛି। ବିସ୍ମି ନେତା ରଞ୍ଜନ, ଆସନ୍ତା 3 ଦିନ ଯାଏଁ ମଧ୍ୟ ଏଭଳି ଭାବରେ ଏହି ଗ୍ରୀଷ୍ମ ପ୍ରଭାବ ଜାରି ରହିବ ସେ ନେଇ ମଧ୍ୟ ସୂଚନା ଦିଆଯାଇଛି ଏବଂ 84 ଡିଗ୍ରୀ ସହ ଗତକାଲି ବାରିପଦା ପାଲଟିଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର, ଯାହା କେଉଁ ନା କେଉଁଠି ସମସ୍ତଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ସୁନା ହରାଇବାରେ ଲାଗିଛି ତାର ଚମକ। ଅନ୍ତର୍ଜାତୀୟ ବଜାର ସହ ଭାରତରେ ମଧ୍ୟ କମିଛି ସୁନା ଦର। ଲଗାତାର 4 ଦିନ ଧରି ଲାଗି ରହିଛି ଏହି ଅବସ୍ଥା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟୁଛି। ତେବେ ଭାରତରେ ବିବାହ ଋତୁ ଯୋଗୁଁ ଆଗକୁ ଏହାର ଦର ବଢ଼ିବାର ସମ୍ଭାବନା ରହିଛି ବୋଲି ଅନୁମାନ କରାଯାଉଛି। ଏବେ ସୁନା ହରାଇବାରେ ଲାଗିଛି ତାର ଚମକ। ଅନ୍ତର୍ଜାତୀୟ ବଜାର ସହ ଭାରତରେ ମଧ୍ୟ କମିଛି ସୁନା ଦର। ଲଗାତାର 4 ଦିନ ଧରି ଲାଗି ରହିଛି ଏହି ଅବସ୍ଥା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଭାରତରେ ବିବାହ ଋତୁ ଯୋଗୁଁ ଆଗକୁ ଦର ବଢ଼ିବାର ସମ୍ଭାବନା। ଅନ୍ତରାଷ୍ଟ୍ରୀୟ ବଜାରରେ ମଙ୍ଗଳବାର ଦିନ ସୁନା ଦର ହ୍ରାସ ପାଇବା ଦେଖାଯାଇଛି। ଲଗାତାର 4 ଦିନ ଧରି ଏହି ଅବସ୍ଥା ଜାରି ରହିଛି ଏବଂ ସବୁବେଳେ ଚମକୁଥିବା ଏହି ମୂଲ୍ୟବାନ ଧାତୁଟି ତାର ଚମକ ହରାଇଛି। ସ୍ପଟ ଗୋଲ୍ଡ ପ୍ରାଇସ୍ ବା ବର୍ତ୍ତମାନର କିଣା ମୂଲ୍ୟରେ 0.1% ହ୍ରାସ ଘଟି ପ୍ରତି ଆଉନ୍ସ ପିଛା 1703 ଡଲାରରେ ପହଞ୍ଚିଛି। ସେହିପରି ସୁନା ଟ୍ରେଡିଂର ଅନ୍ୟ ଏକ ଅନ୍ତରାଷ୍ଟ୍ରୀୟ ମାନକ US ଗୋଲ୍ଡ ଫ୍ୟୁଚର ମଧ୍ୟ 0.2% ହ୍ରାସ ପାଇ ଆଉନ୍ସ ପିଛା 1711.10ଡଲାରରେ ପହଞ୍ଚିବାର ଜଣାପଡ଼ିଛି। ସୁନା ମୂଲ୍ୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ପ୍ରକାର ହ୍ରାସ ଯୋଗୁଁ ତାର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିବାର ଦେଖାଯାଇଛି। ସୁନା ପ୍ରିୟ ଭାରତୀୟଙ୍କ ନିକଟରେ ସୁନାର ଚମକ କମିଯାଇଛି। ମଙ୍ଗଳବାର ଦିନ MCX ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହାର ଦାମ ପ୍ରତି 10 ଗ୍ରାମ ପିଛା 0.4% ହ୍ରାସ ପାଇ 44,538 ଟଙ୍କାରେ ପହଞ୍ଚିଛି। 2020 ଅଗଷ୍ଟରେ 10 ଗ୍ରାମ ପିଛା ସୁନାର ମୂଲ୍ୟ ଥିଲା 56,200 ଟଙ୍କା। ତେଣୁ ସୁନା ମୂଲ୍ୟରେ ଏବେ ପ୍ରାୟ 11,000 ଟଙ୍କା ହ୍ରାସ ଘଟିଥିବାର ଜଣାପଡ଼ିଛି। ତେବେ କେବଳ ସୁନା ନୁହେଁ, ରୂପା ମୂଲ୍ୟରେ ମଧ୍ୟ 0.3% ହ୍ରାସ ଘଟି ଏହା ଏବେ କିଲୋ ପିଛା 63,985 ଟଙ୍କାକୁ ଖସି ଆସିଛି। ଏବେ ପ୍ରଶ୍ନ ହେଉଛି, କାହିଁକି ଅନ୍ତରାଷ୍ଟ୍ରୀୟ ବଜାରରେ ହ୍ରାସ ପାଇଛି ସୁନାର ଦାମ? କୁହାଯାଉଛି ଏହା ପଛର କାରଣ ହେଉଛି ଡଲାର ମୂଲ୍ୟରେ ବୃଦ୍ଧି ଏବଂ କରୋନା ଟିକାକରଣ କାର୍ଯ୍ୟକ୍ରମ। ଏହି 2ଟି କାରଣ ଯୋଗୁଁ ବିଶ୍ୱ ବଜାରରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି। ସେଥିପାଇଁ ସାଧାରଣ ଲୋକ କିମ୍ବା ନିବେଶକ ସୁନା କିଣୁନାହାନ୍ତି ବା ଅର୍ଥ ନିବେଶ କରୁନାହାନ୍ତି। ତେବେ ଆଗକୁ ନିବେଶକମାନେ ସୁନାରେ ନିବେଶ କରିପାରନ୍ତି।
ସେହିପରି ଭାରତରେ ଏବେ ବିବାହ ଋତୁ ଚାଲିଥିବାରୁ ଆଗକୁ ସୁନାର ଚାହିଦା ବଢିବା ସହିତ ମୂଲ୍ୟ ମଧ୍ୟ ବଢିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ ଅର୍ଗସ। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।